1, 2, 3, come on! ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ସାବିତ୍ରୀ ବ୍ରତର ପୂଜା ବିଧି। ଚାଲନ୍ତୁ ଦେଖିବା କେମିତି ବନୁଛି ସାବିତ୍ରୀ ବ୍ରତ। ଘରେ ଆମେ ବନେଇବା, ଯେହେତୁ ଲକଡାଉନ୍ ଚାଲିଛି, ତ କେମିତି ବନେଇବା ଚାଲନ୍ତୁ ମୁଁ ତାର ପ୍ରଣାଳୀ କହି ନେଉଛି। ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଛି, ତା ଉପରେ ମୁଁ କଟନ୍ ଶାଢ଼ୀ ରଖିବି, ଗୋଟେ ନୂଆ କଟନ୍ ଶାଢ଼ୀ ଯେଉଁଟା ମୁଁ ଗାଁରୁ ନେଇକି ଆଣିଥିଲି। ତା ସାଙ୍ଗରେ କଳା ଚୁଡ଼ି, ଗଞ୍ଜାମ ସାଇଡ଼୍ରେ ସମସ୍ତେ କଳା ଚୁଡ଼ି ପୂଜା କରନ୍ତି। ତା ସାଙ୍ଗରେ ଦୁଇପଟ ନାଲି ଚୁଡ଼ି, ଆଉ ବାକି ଅଲଗା କିଛି ଆପଣ ଆପଣମାନଙ୍କ ଚଏସ୍ରେ ନେଇପାରିବେ ଚୁଡ଼ି। ମୁଁ ଏଇଠି ପିଙ୍କ କଲର୍ର ନେଇଛି, ଆପଣମାନେ ଆଉ କିଛି ବି ଚୁଡ଼ି ନେଇପାରିବେ। ଦୁଇଟା ନେଲ୍ ପଲିସ୍ ନେଇଛି ମୁଁ, ଗୋଟେ କାଜଲ ନେଇଛି। ଏହି ଅମାବାସ୍ୟାରେ କଳା ଚୁଡ଼ି ଆମେ ନିହାତି ପୂଜା କରନ୍ତି ଗଞ୍ଜାମ ସାଇଡ଼ର ଲୋକମାନେ। ସିନ୍ଦୁର ନେଇଛି, ମଙ୍ଗଳସୂତ୍ର ନେଇଛି, ଗୋଟେ ପ୍ୟାକେଟ୍ ବିନ୍ଦି ମୁଁ ଏଇଠି ନେଇଛି। କଳା ଚୁଡ଼ିଟା ନିୟମ ଏଇଠି ସାବିତ୍ରୀ ବ୍ରତରେ। ଅଳତା ପତ୍ର ନେଇଛି, ଗୋଟେ ଆଇନା ନେଇଛି, ସିନ୍ଦୁର ପାଉଡ଼ର ନେଇଛି, ଅଳତା ବି ପାଉଡ଼ର ନେଇଛି ମୁଁ ଏଇଠି। ଗୋଟେ କାଠ ପାନିଆ ନେଇଛି, ଯେଉଁଟାକି ଆଗରୁ କାଠ ପାନିଆ ସମସ୍ତେ ପୂଜା କରନ୍ତି। ତା ସାଙ୍ଗରେ ଗୋଟେ ବ୍ରତ ନେଇଛି। ଏବେ ଆମେ ଫଳକୁ ସଜାଡ଼ି ନେବା। ଏଇଠି ମୁଁ ସପୁରୀ ପଣିସ ନେବା, ନଡ଼ିଆ ଗୋଟେ ନେବା, ଆମ୍ବ ଗୋଟେ ନେବା। ଆପଣଙ୍କ ପାଖରେ ଯେଉଁ ବି ଫଳ ଆଭେଲେବୁଲ୍ ଅଛି ଆପଣମାନେ ସେଇ ଫଳ ନେଇପାରିବେ। କଦଳୀ କିଛି ନେବା, ଗୋଟେ ଡାଳିମ୍ବ, ସେଓ, କମଳା। ମୋ ପାଖରେ ଯେହେତୁ ଏତିକି ଫଳ ଥିଲା ମୁଁ ସେଇଥିପାଇଁ ଏତିକି ହିଁ ନେଇଛି। ଯଦି ଆପଣଙ୍କ ପାଖରେ ଆଉ କିଛି ଫଳ ଅଛି ତାହେଲେ ନେଇପାରିବେ। ମୁଁ ଏଇଠି ମୁଗ ଯାଇ ଆଉ ଗୁଡ଼ ପକେଇକି ନେଇଛି, ବତୁରା ମୁଗ ଯାଇ। ଏବେ ପୂଜା ପାଇଁ ସଜାଡ଼ି ନେବା। ଫୁଲ ନେବା, ଘଣ୍ଟ ନେବା, ଆଳତି କର୍ପୂର, ଠାକୁରଙ୍କୁ ଲଗାଇବା ପାଇଁ ସିନ୍ଦୁର ନେବା, ଦୀପ। ମୁଁ ଏଇଠି ବ୍ରତର ବହି ନେଇଛି। ମୋର ଏ ବହିରେ ସବୁ କିଛି ବ୍ରତର ଅଛି, ତ ମୁଁ ଏଇଠି ଆପଣମାନଙ୍କୁ କାଢ଼ିକି ଦେଖାଉଛି ସାବିତ୍ରୀ ବ୍ରତର ବିଧି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ସବୁଗୁଡ଼ାକ ପୁଣି ଥରେ ଦେଖେଇ ନେଉଛି କ'ଣ କ'ଣ ମୁଁ ଏଇଠି ନେଇଛି। ଆପଣମାନଙ୍କ ପାଖରେ ଯାହା କିଛି ଅଛି ଆପଣମାନେ ନେଇପାରିବେ। ଫଳମୂଳ ଏଇଠି, ଫଳମୂଳ ଜଙ୍ଗଲରେ ଫଳମୂଳ ଯେହେତୁ ପୂଜା ହୁଏ, ପଣସ, ତାଳ, ଖଜୁରୀ କୋଳି, ତ ଆପଣମାନଙ୍କ ପାଖରେ ଯାହା ବି ଫଳ ଥିବ ଆପଣମାନେ ସେଇଟା ନେଇପାରିବେ। ଆମ ଗଞ୍ଜାମ ସାଇଡ଼୍ରେ ଯେହେତୁ କଳା ଚୁଡ଼ି ଆଉ ମୁଗଟା ନିହାତି ପୂଜା ହୁଏ, ତ ସେଇଥିପାଇଁ ମୁଁ ଏଇଠି ମୁଗ ବି ନେଇଛି ଆଉ କଳା ଚୁଡ଼ି ନେଇଛି। ଦେଖନ୍ତୁ, ଏତିକି ଜିନିଷ ଆମର ଦରକାର ହୁଏ ପୂଜା କରିବା ପାଇଁ। ତ ପୂଜା ଭଲରେ କରିନେବେ, ଠାକୁର ବସେଇକି ପୂଜା କରିନେବେ। କରିନେବା ପରେ ଆଳତି କର୍ପୂର ଲଗାଇବେ, ଦୀପ ଲଗାଇବେ, ଧୂପ ଲଗାଇବେ, ସିନ୍ଦୁର ଲଗାଇବେ ଠାକୁରଙ୍କୁ, ତାପରେ ପୂଜା କରିବେ। ପୂଜା ସରିବା ପରେ ଆପଣମାନେ ଗୁରୁଜନମାନଙ୍କୁ ପ୍ରଣାମ ହେବେ, ତାପରେ ସ୍ୱାମୀଙ୍କୁ ପ୍ରଣାମ ହେବେ, ତାପରେ ଗୁରୁଜନମାନଙ୍କୁ ଯେଉଁ ଫଳମୂଳ ଆପଣ ପୂଜା କରିଥିବେ ସେଗୁଡ଼ାକ ଖାଇବା ପାଇଁ ଦେବେ, ତାପରେ ସ୍ୱାମୀଙ୍କୁ ବି ଖାଇବାକୁ ଦେବେ, ତାପରେ ଯାଇକି ନିଜେ ଖାଇବେ। ମୁଁ ଏଠି ଦୀପକୁ ଲଗେଇ ନେଉଛି, ତା ସହିତ ଆଳତି କର୍ପୂରକୁ ବି ଲଗେଇ ନେଉଛି। ଯେହେତୁ ମୁଁ ବାହାରେ ରହୁଛି, ମୋତେ ଯେଉଁ ଯେଉଁ ଜିନିଷ ସବୁ ମିଳିଲା ମୁଁ ସେଇ ହିସାବରେ ଆପଣମାନଙ୍କୁ ଦେଖେଇ ନେଉଛି। ଏବେ କ'ଣ ଖାଇବେ? ବ୍ରତ ସରିଲା ପରେ ଯେଉଁ ଆପଣମାନେ ଫଳମୂଳ ରଖିଥିବେ ସେଇଟା ଖାଇବେ। ମୁଁ ଯେଉଁ ଏଇଠି ବତୁରା ମୁଗ ନେଇଥିଲି, ତା ସହିତ ଗୁଡ଼ ବି ପକେଇଥିଲି, ତ ମୁଁ ଏବେ ସେଇଟା ନେଉଛି ଖାଇବା ପାଇଁ। ଯେହେତୁ କଞ୍ଚା ମୁଗଟା ଖାଇବା ଦ୍ୱାରା ପେଟ ବି ଥଣ୍ଡା ରୁହେ, ଦିନ ସାରା ଆପଣମାନେ ବ୍ରତରେ ଥିବେ। ମୁଁ ଏବେ ଅଳ୍ପ ଟିକେ ଗୁଡ଼ ପକାଉଛି, କଦଳୀ କାଟିକି ପକେଇବି। ଆପଣମାନେ ସବୁକିଛି ପକାଇ ପାରିବେ ଫଳ କାଟିକି ଏଥିରେ। ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ। ମୁଁ ଏଇଠି ଗୁଡ଼, କଦଳୀ ଆଉ ମୁଗ ଡାଲିକୁ, ଯେଉଁ ବତୁରା ମୁଗ ଡାଲିକୁ ନେଇଥିଲି, ତାକୁ ମୁଁ ଏଇଠି ଆପଣମାନଙ୍କ ସହିତ ଦେଖାଉଛି। ତା ସହିତ ଆପଣମାନେ କିଛି ବି ପଣା, ସାବୁଦାନାର ପଣା ଖାଇପାରିବେ, ପଣା ବି ପିଇପାରିବେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଖାଇପାରିବେ। ଦେଖନ୍ତୁ, ମୁଁ ଏଇଠି ଦହିର ବି ଗୋଟେ ପଣା ବନେଇଛି, ଦହି ଲସି, ସେଇଟା ବି ଆପଣମାନେ ଖାଇପାରିବେ। କେମିତି ଲାଗିଲା ଆପଣମାନଙ୍କୁ ମୋ ଭିଡ଼ିଓଟି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣମାନେ କିଏ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ କରିକି। Thanks for watching my video.